ମୁଁ ଠାକୁର ପୂଜା କରିବାର ଭିଡ଼ିଓ ଦେଖାଉଛି। ଆପଣମାନେ ଖରାପ ଭାବିବେନି। ମୁଁ କିଛି ବି ଠାକୁର ରଖିନି। ମୁଁ ଯାହା ଖାଲି ଗୋଟେ ଫଟୋ ରଖିଛି, ସେଇ ଫଟୋ ପାଖରେ ହିଁ ମୁଁ ଅଗରବତୀ ଦୀପ ଦିଏ। ସେତିକି ହିଁ ମୋର କାମ ଅଟେ। ଆଉ ମୁଁ କାହିଁକି ଏ ଭିଡ଼ିଓ ଦେଖାଇଲି ଆପଣମାନଙ୍କୁ, ମୁଁ କହିବି ଦୁଃଖ ବେଳେ କିଏ ନାହିଁ, ସୁଖ ବେଳେ ସମସ୍ତେ ଅଛନ୍ତି। କିନ୍ତୁ ଦୁଃଖ ସମୟରେ ନା ଆପଣମାନଙ୍କୁ କେମିତି ରହିବାକୁ ପଡ଼ିବ, ସାଇଲେଣ୍ଟରେ ହିଁ ରହିବାକୁ ପଡ଼ିବ। ଯଦି ଆପଣ କାହାରିକୁ ବି କଥା କହିବାକୁ ଯିବ, କିଏ ବି ଶୁଣିବେନି, ସମସ୍ତେ ନଫରତ କରିବେ, ସମସ୍ତେ ହଟେଇବେ। ମୁଁ ଏଇଟା ଅଙ୍ଗ ଅଙ୍ଗେ ଭୋଗ କରିଛି। ସେଥିଲାଗି ମୁଁ ଆଉ କାହାରିକୁ ଗୁହାରି କରି ଯାଏନି। ଯାହା ଯେତେ ବଡ଼ ବିପଦ ଆସୁଛି ମୁଁ ଭଗବାନ ପାଖରେ ହିଁ ସମର୍ପଣ କରେ। ଭଗବାନ ହିଁ ମୋର ଦୁଃଖକୁ ନେଇଛନ୍ତି, ଆଉ କିଏ ବି ନେଇନାହାନ୍ତି। ସେଥିଲାଗି ଆପଣମାନେ ବି ସେମିତି କରନ୍ତୁ। ମନରେ ଯେମିତି ଖୋଜିବେ ଭଗବାନକୁ, ଭଗବାନ ନିଶ୍ଚୟ ଦେବେ। ମୁଁ ଓମ୍ ଶାନ୍ତିରେ ଥିଲି, ବହୁତ ଯାଉଥିଲି ଓମ୍ ଶାନ୍ତିରେ। ଯେଉଁ ନୀତି ନିୟମ କହିଲେ ବି ପାଳନ କରୁଥିଲୁ, କିନ୍ତୁ ମୋର ସେମାନେ ବି ମୋତେ ଧୋକା ଦେଇଛନ୍ତି, ବହୁତ ଧୋକା ଦେଇଛନ୍ତି। ଓମ୍ ଶାନ୍ତିରେ ପଢ଼ଉଛନ୍ତି, ଜ୍ଞାନ ବହୁତ କିଛି କହୁଛନ୍ତି, ବହୁତ କିଛି କ୍ୱେଶ୍ଚିନ୍ର ଆନ୍ସର ବି ଦେଉଛନ୍ତି। କିନ୍ତୁ ମୋତେ ଯେତେବେଳେ ବିପଦ ଆସିଲା ନା, ମୋ ସାଙ୍ଗରେ ଯେଉଁ ଖେଳ ଓମ୍ ଶାନ୍ତିରେ ହେଲେ ଖେଳିଛନ୍ତି, ମୁଁ ସେଥିଲାଗି ଓମ୍ ଶାନ୍ତି ଯିବା ଛାଡ଼ିଦେଲି। ୟାଲା ଏଇ ଚୈତ୍ର ମାସଟା ଏବେ ପୂଜା ସରେଇଲି। ଟିକେ ଚା ବନେଇକିରି ମୁଁ ବି ପିଇବି, ଆମ ପୁଅକୁ ଦେବି। ଆମ ଲୋକକୁ ଚା ବନେଇକି ଦେଇ ସାରିଛି। ଆମେ ଚିନିବାଲା ଚା ପିଇବୁ ମା ପୁଅ। ଆଉ ସେଥିଲାଗି ଏବେ ଚା ବନେଇଲି। ମୁଁ ଚା ପିଇ ସାରିଲେ ହିଁ ମୁଁ ସେମାନଙ୍କୁ ନାସ୍ତା ବନେଇକିରି ଦେବି। ମୁଁ ନାସ୍ତା ବନେଇଲା ବେଳକୁ ବି ମୁଁ ଠିଆରେ ଏଇଠି ହିଁ ମୁଁ ଯେଉଁ କାମରେ ଯାଏ, ସେ କାମ ସରେଇଲା ମାନେ ସେଇ ଗାଁରୁ ହିଁ ବାହାରିକିରି ଆସେ। ମୋ ଆଖିରେ କିଛି ବି ଦେଖୁନି। ଲୋକମାନେ ବାହାରୁ ଯାଉଛନ୍ତି ଗଞ୍ଜାମ ଜିଲ୍ଲାର ସବୁ କିଛି ଦେଖିବା ଲାଗି। ମୁଁ କିନ୍ତୁ ଗଞ୍ଜାମ ଜିଲ୍ଲାର ଝିଅ ହେଇକିରି ମୁଁ ଗଞ୍ଜାମ ଜିଲ୍ଲାର କିଛି ବି ଦେଖୁନି। ଏବେ ତରାତାରିଣୀ ଯାତ୍ରା ବି ଚାଲିବ, ମେରୁ ବି ଚାଲିବ, ବୁଡ଼ ବି ଚାଲିବ, ଏମିତି ଆହୁରି କିଛି ପର୍ବ ବି ହୁଏ। ମୁଁ କିଛି ବି ଦେଖିବାକୁ ପାଉନି। ଆମ ଗଞ୍ଜାମ ଜିଲ୍ଲାରେ ଏବେ ଚୈତ୍ର ମାସରେ ଚାରିଆଡ଼େ ପର୍ବ ହେବ। ଏଇ ମାସଟା ବହୁତ ବଢ଼ିଆ ଲାଗିବ। କିନ୍ତୁ ମୋର ଏଇ ମାସରେ କେବେ ଯିବାର ସୁଯୋଗ ହିଁ ମିଳୁନି। ମୁଁ ଯାଇ ବି ପାରୁନି। ମୋତେ ବହୁତ ଏଇ ମାସଟା ମନେ ପଡ଼େ ମୋ ଗଞ୍ଜାମ ଜିଲ୍ଲାକୁ। ଏତେ ମନେ ପଡ଼େ, ମୋତେ ଥରେ ଇଚ୍ଛା ହୁଏ ଯିବାକୁ, କିନ୍ତୁ ମଜବୁରୀ। ଦୁଇଟା କୁକୁର ଆଉ ପୁଅ ବି ଦୋକାନ କରିଛି। ପୁଅ ଦୋକାନରେ ବସିବ ନା କୁକୁର ସମ୍ଭାଳିବ, ତାକୁ ବହୁତ ହାର୍ଡ଼ ହେଇଯାଉଛି। ମୁଁ ସେଥିଲାଗି ପୁଅ ଲାଗି ମୁଁ ଯାଉନି। କିନ୍ତୁ ପିଲାମାନଙ୍କର ବି ବୟସ ହେଲାଣି, ବି କେଉଁଠି ବି ଝିଅ ଦେଖିବାକୁ ପଡ଼ିବ। ମୋତେ ଗଞ୍ଜାମ ଜିଲ୍ଲା ନ ଗଲେ କିଏ ମୋ ପାଖକୁ ପହଞ୍ଚେଇ ଦେବ ଝିଅ, କିଏ ସେମିତି ନାହାନ୍ତି। ଆଉ ମୁଁ ନିଜେ ହିଁ ଦେଖିବାକୁ ପଡ଼ିବ। ମୋତେ ଧନ ଦରକାର ନାହିଁ, ଝିଅମାନଙ୍କର ବ୍ୟବହାର ଦରକାର। ସେଥିଲାଗି ମୁଁ ନିଜେ ହିଁ ଦେଖିଲେ ଜାଣିପାରିବି ସେ ଝିଅ କେଉଁ ଟାଇପ୍ର। ବିପଦ ସମୟରେ ଆପଣମାନେ କାହାରି ପାଖକୁ ବି ଯିବେନି। ସେଇ ଟାଇମ୍ରେ ସାଇଲେଣ୍ଟରେ ରହିବେ। ସାଇଲେଣ୍ଟରେ ହିଁ ରହିଲେ ତୁମର ସେ ସାଇଲେଣ୍ଟ ହିଁ କାମ ଦେବ ସିନା, କିଏ ବି ସାଥି ଦେବେନି। ମୁଁ ଓମ୍ ଶାନ୍ତିରେ ଯାଉଥିଲି, ମୋତେ ଓମ୍ ଶାନ୍ତି ବାଲା ବି ଘୃଣା କଲା। ତୁ ଆମର ଏଇଠିକି ଆସେନି। ମୁଁ ଏବେ ସମ୍ପଦରେ ଅଛି, ସେଇ ଓମ୍ ଶାନ୍ତି ବାଲା କହେ ଯେ ଆସ। ଯେତେବେଳେ ବିପଦରେ ତୁମେ ମନା କରୁଥିଲ, ମୁଁ ଏବେ ସମ୍ପଦରେ ରହିଲେ ତୁମେ କାହିଁ ଡାକିଲେ ଯିବି କି ନାହିଁ? ଭାବୁଛନ୍ତି ଏମିତି ଡାକିଲେ ଆସିବ, ମୁଁ ବିଲକୁଲ ନାହିଁ। ଯେଉଁଠି ମୁଁ ଜାଣିଗଲି ମୁଁ ବହୁତ ଧକ୍କା ଖାଇଲି, ମୋତେ ବହୁତ ଚୋଟ ଲାଗିଛି। ମୁଁ ସେଥିଲାଗି ମୁଁ ପୂଜା କରୁଛି, ଯେଉଁ ଦେଖାଉଛି ମୋ ପାଖରେ ଭଗବାନ କିଏ ଫଟୋ ବି ମୁଁ ବେଶୀ ରଖିନି। ମୁଁ ସୁନ୍ଦରତାର ରଖିନି, କାହିଁକି ମୁଁ ଅଲଗା ଜାଗାରେ କରୁଥିଲି। ଏବେ ଅଳ୍ପ ଦିନ ହେଲା ଏଇ ଘରେ ପୂଜା ପାଠ କରୁଛି। ମୁଁ ଟିକେ ଫଟୋ କିଣି ଆଣିବି, ରଖିବି ସଜାଡ଼ିକିରି। କିନ୍ତୁ ମୁଁ ମୋ ମନରେ ଯେଉଁ ଭଗବାନଙ୍କୁ ଡାକୁଛି, ସେଇଟା ହିଁ ଭଗବାନ ଶୁଣୁଛନ୍ତି। ସେଥିଲାଗି ବିପଦ ସମୟରେ କିଏ ନାହିଁ, ସମ୍ପଦରେ ସମସ୍ତେ ଅଛନ୍ତି। ସେଇ ଇଏରେ ବିପଦ ସମୟରେ ସବୁବେଳେ ସାଇଲେଣ୍ଟ ରହିବ, ଚୁପଚାପ ସାଇଲେଣ୍ଟରେ ରହିବ। କାହାରିକୁ ଗୁହାରିବନି, କିଏ ବି ଶୁଣିବା ବାଲା ନାହିଁ।
ସେଇଟା ମୋର ଓମ୍ ଶାନ୍ତି ସେଥିଲାଗି ଛାଡ଼ିଲି। ମୁଁ ଓମ୍ ଶାନ୍ତିରେ ଯେତେବେଳେ ଯିଏ ଯୁଆଡ଼େ ଡାକିଲା ଯାଉଥିଲି, ଯେଉଁଟା ମାଗିଲେ ବି ମୁଁ ଅଧିକା ହିଁ ଦେଇ ଦେଉଥିଲି। ମାନେ କାହିଁକି ସେମାନେ ଯେଉଁଠୁ ପାଇବାଠୁ ସେମାନଙ୍କୁ ଆଶା କରନ୍ତି। ଆଉ ଯେତେବେଳେ ମୋର ଏବେ ତ ପାଇଥାନ୍ତେ, ଭଲରେ ଅଛି ପାଇଥାନ୍ତେ, ମୁଁ ଜମା ଗଲିନି। ସେମାନେ ବି ଭୁଲଟା ଜାଣିଛନ୍ତି। ସେଥିଲାଗି କହନ୍ତି ସେଣ୍ଟର ଯିଏ ଆସୁଥିବ ଛାଡ଼ିଦେଲେ ଦୋଷ ଲାଗିବ ନାହିଁ। ଆମେ ଗଲତି କଲେ ଦୋଷ ଲାଗିବ, ଯେକୌଣସି କାମ ଆମେ ଗଲତି କଲେ ଦୋଷ ଲାଗିବ, କିନ୍ତୁ କେଉଁଠିକି ଯାଉଥିବ ଛାଡ଼ିଲେ ଦୋଷ ନାହିଁ। ଯେଉଁ ବି କାମ କର ସହି ରାସ୍ତାରେ କରିବ ତ କେବେ ଦୋଷ ଲାଗିବନି କିଛି। ଗଲତ ରାସ୍ତାରେ ଯିବ ତ ସବୁ ଦୋଷ ଲାଗିବ। ସେଇଆରେ ମୁଁ ନିଜେ ଠିକ୍ ବୋଲି ଭାବିବି ତ ଦୁନିଆ ଠିକ୍। ନିଜେ ଯଦି ଠିକ୍ ନାହିଁ ତ ଦୁନିଆ ଠିକ୍ ନାହିଁ। ସେ ଇଏରେ ମୁଁ ଓମ୍ ଶାନ୍ତି ବିଷୟରେ କହିଲି। ମୁଁ ଓମ୍ ଶାନ୍ତିକି ବହୁତ ପସନ୍ଦ କରୁଥିଲି। ଏବେ ବି ମୋତେ ଯେଉଁ ନିୟମ ଶୁଣିଛି ଭଗବାନଙ୍କର, ମୁଁ ଏବେ ବି ଚାଲୁଛି ସେ ନିୟମ ଗୁଡ଼ାକ। ମୋତେ ପସନ୍ଦ ଅଛି, ମୁଁ ଗ୍ରହଣ କରିଛି। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଏସବୁ ହେଉଛି ଆମର ମେନ୍। ଏସବୁ ମୋର ବି ବହୁତ ହଟିଯାଇଛି। ମୁଁ ଟିକେ ଟିକେ କଥାରେ ଟେନସନ୍ ବି ବହୁତ ହେଉଥିଲି, ଏବେ ହେଉନି। ରାଗ ବି ବେଶୀ ଫଟସେ କାହାକୁ ଆସେନି। ଯେଉଁ କଥା କହିବି ମୋର ଧୀରଜ ଧରିକିରି ପଏଣ୍ଟ ହିସାବରେ କଥା କହିବି। ଏମିତି ସିରିୟସ୍ରେ କାହାକୁ ମୁହଁ ଫିକା କଥା କହୁନି। ମୋର କଥାକୁ ବି କିଏ ବି ଖରାପ ବୋଲି ନିଅନ୍ତିନି, ଡରୁଛନ୍ତି। ଇଏ ପଏଣ୍ଟରେ କଥା କହୁଛି କହିକିରି। କିନ୍ତୁ ମୁଁ ପଢ଼ା ଲେଖା ନାହିଁ, ନା ମୁଁ ଓକିଲା ଆଦି କରିନି କି କିଛି ନାହିଁ। ମୁଁ ସତ କଥା କହୁଛି, ଯେଉଁଟା ପଏଣ୍ଟରେ କଥା କହିବାରେ। କାହିଁକିନା ମୁଁ ଆଗ ପଛ ଭାବିକିରି କଥା କରେ ଯାହାକୁ, କେଉଁଟା ସହି କେଉଁଟା ଗଲତ, କେଉଁ ରାସ୍ତା ଆମେ ଚାଲିଲେ ଠିକ୍, କେଉଁ ରାସ୍ତା ଆମର ଗଲେ ଖରାପ। ଏଥିଲାଗି ମୁଁ ଏଇଠି ଧୀରଜ ଧରିକିରି ରହିଛି। ମୁଁ ଯଦି ଗଲତ ରାସ୍ତାରେ ଥାଆନ୍ତି, ମୋତେ ଚାଲିଲେ ହେଲେ ମୋତେ ନିଜକୁ ଖରାପ ଲାଗନ୍ତା, କିନ୍ତୁ ସେମିତି କିଛି ନାହିଁ। ସମସ୍ତେ ଭଲ ପାଆନ୍ତି, ମାର୍କେଟର ବି ସମସ୍ତେ ଭଲ ଅଛନ୍ତି। ଯିଏ ଗଲତ କରୁଛି ସେମାନେ ମୋତେ ଦେଖିଲେ ଲୁଚୁଛନ୍ତି, ଛୁପୁଛନ୍ତି। ମୋ ପାଖ ବାଟେ ଯାଉଥିବେ ବେଲେ ଫଟସେ ଗାଡ଼ି ଘୁମଉଛନ୍ତି। ସେମାନେ କାହିଁକି, ମୁଁ ଖାଲି ଅନେଇବି ତାଙ୍କୁ, ମୁଁ କିଛି କହେନି। ସେଥିରେ ତାଙ୍କର ଡର ହେଇଯାଉଛି। ମୋର ଚାହାଣୀରେ ମୁଁ ସେମାନଙ୍କୁ ଡାଇରେକ୍ଟ ଚାହିଁବି। ସେ ଏବେ ବି ମୁଁ ବହୁତ ଲୋକ ଦେଖିଛି, ପୋଲିସ ବି ଗୋଟେ ଆସେନି। ମାର୍କେଟ ବହୁତ ଆସୁଥିଲେ, ପୋଲିସ ବି ଆସେନି। ଯିଏ ମୋ ସାଙ୍ଗରେ ଗଲତ କରିଛି ସେମାନେ ବି ଏବେ ମୋ ପାଖ ବାଟେ ଆସୁନାହାନ୍ତି। ନହେଲେ ସେମାନେ ବି ବାହାଦୁରୀ ମାରୁଥିଲେ। ବାହାଦୁରୀ ସେଥିଲାଗି ଧୀରେ ପାଣି ପଥର କାଟେ। ସବୁବେଳେ ବିପଦ ଆସିଲେ ଧୀର ସ୍ଥିରରେ ରହିବ, କାହାକୁ ଜଲବାଜିରେ କିଛି କହିବନି। ତୁମର ସେ ଟାଇମଟା କଟିଯିବ କେମିତି। ଆଉ ମୋର କଥାକୁ ଭଲ ଲାଗିଲେ ଆପଣଙ୍କୁ ଲାଇକ୍ କରିବେ, ସବସ୍କ୍ରାଇବ୍ ଦେବେ। କିନ୍ତୁ ମୋର କିଏ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରୁନାହିଁ ଲଙ୍ଗ ଭିଡ଼ିଓରେ। ଆପଣମାନଙ୍କୁ ମୋର ଯେଉଁ କଥା ଗୁଡ଼ାକ ଆଜି ନହେଲେ କାଲିକି ଭଲ ଲାଗିବ। କାହିଁକି ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇନି। ଅଲଗା ମାନେ ବେଶୀ କିଛି କହନ୍ତିନି, ଖାଲି ପଦେ ଅଧେ କହନ୍ତି, ସେତିକି ବୁଦ୍ଧି ନଥାଏ। ହେଲେ ବି ସେମାନଙ୍କୁ ଲାଇକ୍ ସବସ୍କ୍ରାଇବ୍ ଦିଅନ୍ତି। ମୁଁ ଭଲ କଥା କହିଲେ ବି କାହାକୁ ପସନ୍ଦ ଲାଗୁଛି କି ନ ଲାଗୁଛି, କିଏ ଲାଇକ୍ ସବସ୍କ୍ରାଇବ୍ ଦେଉନାହାନ୍ତି। ଆମେ ତ ଏମିତି, ଆମ ପାଖରେ କଳା ନାହିଁ ଆମେ ଭାଇରାଲ୍ ହବୁ ବୋଲି। କିନ୍ତୁ ମୁଁ ଭାବେ ଯାଅ ଧୀରେ ପାଣି ପଥର କାଟେ, ଆଜି ନହେଲେ କାଲିକି ଆମେ ଆଗକୁ ବଢ଼ିବା। ମାନେ ଭାଇରାଲ୍ ନ ହେଇପାରେ, କିନ୍ତୁ ମୋର ଚ୍ୟାନେଲଟାକୁ ମୁଁ ବନ୍ଦ କରିବିନି ନା। ଯେମିତି ହେଲେ ଭଲ ହଉ ମନ୍ଦ ହଉ ଦେଖେଇବି। ଆହୁରି ଆଗକୁ ଶିଖିବି ବହୁତ କିଛି କଥା। ମୁଁ ନିଜେ ମୁଁ ମୋବାଇଲ ଚଲେଇବାର ବି ଜାଣିନଥିଲି କେମିତି। ମୁଁ ଟେନସନ୍ ହେଉଥିଲି, ମାନେ କେମିତି ମୋବାଇଲ ଖୋଲି ଦେଉଛନ୍ତି କହିକିରି। ଏବେ ବହୁତ କଥା, ମୋ ପୁଅ କମ୍ପ୍ୟୁଟର କାମ କରୁଛି, କିନ୍ତୁ ସେ ଯେଉଁ କାମ କରୁଛି ମୁଁ କରିପାରିବିନି। କାହିଁକିନା ମୁଁ ଏତେ ପଢ଼ା ଲେଖା ନାହିଁ। ଇଂଲିଶରେ ପଢ଼ିକିରି ତ ଓଡ଼ିଆରେ ନାହିଁ ନା, ସବୁ ଇଂଲିଶରେ ଲେଖା ହେଇଛି। ସେଥିଲାଗି ତା ରାସ୍ତାରେ ମୁଁ ଯଦି ଇଂଲିଶ ଟିକେ ପଢ଼ିଥାନ୍ତି, ମୁଁ ତା ଦୋକାନକୁ ବି ସମ୍ଭାଳି ଦିଅନ୍ତି। ଏବେ ଚେଷ୍ଟା କରିବି ଇଂଲିଶରେ। ନହେଲେ ମୁଁ ଯେତିକି ଏବେ କରୁଛି ବହୁତ କିଛି କରୁଛି। ମୁଁ ନିଜେ ସବୁ
एडिटिंग करुँची निजे ही वीडियो करुँची मो पुओ बिल्कुल गोटे थर भी मोर गोटे वीडियो भी खिंचनी कि मत साथी दौने आउ एकुटिया एकुटिया सब करुँची आपण मानक जोड़ा जोड़ा असुविधा होची मते हेल्प करेंगे मुझे घर बिछड़े पकई देती कहीं एकुटिया से दुनिया काम भी बेसी हो जाऊँगी बजार दिन भी आज बजार लगी लोक मैंने आसुँच आज जड़े ब्लाउज नब से मुझे जल्दी जल्दी ब्लाउजटा सिलेकी रखिले आसिक नब कहीकि जल्दी जल्दी सिलौची नास्ता खाली बनई रोसई करनी आउ शाढ़ी मन अच्छी फॉल्स पकेबा को कम काम करे मत कि भी किसी उल्टा फुल्टा कहबो बोले मत पसंद लगे से लगी कम करे जोटा करुचे से ठीक हो कहती मु बेसी पैसा भी क्या डिमांड करी निएनी आपण मानक जदि सिलाई शिखेबी भी मते खाली डर लगे आज भी जड़े एमती फोन करथिला कौन कौन टिके चिकेड़े चिकेड़े कथा करूला मो पुओ को धरईदेली मु कहली बाबू आ कथा करे आ सांगरे आउ ये कौन कहूँ तार रेकर्डिंग रखे से कहबार से फट से फोनटा काटिदेला आपण मुझे भी किए डिस्टर्ब कर बोले प्रथम एमती कर माने अलग क्या फोन धरईदेव धरईकि कह रेकर्डिंग रखे बोली ताकू भी मुझे कली जिते से फोनटा मोर काटिला नहले बार बार परेशानी करने को खोजुला आजिकल दुनिया केमती देख तुम्हें से मु ना सिलाई शिखिले मो मोबाइल नंबर भी दे दियंती किए कोटा पचार मुझे रही जाऊँ मु लाइफ रे भी बसुनी कहीं लाइफ बसिले किसी ना ताहिरे मते उल्टा फुल्टा कमेंट गुड़ाक पसंद ना मुझे लाइफ रे बसुनी किए उल्टा फुल्टा कमेंट करियो बोले भल लगे मोर गोटे माइंड एमती अच्छे मुझे यार डरे बेसी बाहर अनाउंस करुच्ची जड़े सर्फ वाला आसी कौन बोली कहीकि दौड़ी आसली कौन आवाज होची आस देखिया बाहर बजार बजारटा केमती अच्छी बजार एवं बेसी आसीनी दुकान भी लोक किए ना आमर आम देख आमर ये भीड़ भाड़ बेसी ना दिने दिने बहुत सब्जी भी आसूची भीड़ भाड़ भी बेसी होची आज कम सब्जी आसी भीड़ भी कम अच्छी कहीं केजाने जी सब्जी ही आसे से ही सरी जाए आ बेसी भीड़ भाड़ ना आपण मानक बजारटा केमती लगुच मो भालू एसी हावारे शोची कहीकि देखौची मु एसी चली थी बोले मो भालू चुपचाप शुए जदि एसी न चलो पूरा कांदी कांदी काँ काँ कर परेशानी करे आमर आउ गोटे घर को जाइए से घर ठे भल लगे बसवाक एवं गरम दिन से घरटा ही ठंडा लगे आ मोर यही पाखर दीदी मत पसंद लगे से सदा बेले तार पाखक जाऊँगी हेरी बसिया मत कहते ये शाढ़ीटा भल लगुच पिंधु नथिलु कहीं कहली जे मुझे 10-12 वर्ष है सेमती रखी रखिकी बाध्य हेली काढ़िया मो लोक भी गाड़ी करुच्ची यहाँ को कहीं पिंधुनु कहीकि आ मोर ये बजार दिन आज एमतीका टे मु तो पिंधे भी भल शाढ़ीटा सब मोर मार्केट पाखे कहीकि मु भलटा ही पिंधे मुझे आनी भी मु भलटा ही आने मु जोटा मत पिंधिले पसंद लगे मुझे टाइपर मुझे निजे ही मोर निज शाढ़ी किणे।